ସମସ୍ତଙ୍କୁ ମୋର ନମସ୍କାର। ମୁଁ କ'ଣ ଭୁଲ କହୁଛିର ସେସନ୍ ସେଭେନ୍ଥକୁ ମୁଁ ଆଜି ଆଜି ଦିପଦ କହିବି। ଗୋଟିଏ ଗୋଟିଏ ସିଲି ମ୍ୟାଟର୍ ପାଇଁକି ପେସେଣ୍ଟମାନେ ଦ୍ୱିତୀୟ ଥର ହସ୍ପିଟାଲ ଆସିବାକୁ ପଡ଼ିଥାଏ। ସେଇଟା କ'ଣ ଜାଣନ୍ତି? ଭେନଫ୍ଲମ୍ ଦେବାବେଳେ ଟିକେ ଟିକେ ମିଷ୍ଟେକ୍ କରିଥାନ୍ତି ପିଲାମାନେ, ଷ୍ଟାଫ୍ମାନେ। ସେଥିଯୋଗୁଁ ଭେନଫ୍ଲମ୍ ଦେବା ପୂର୍ବରୁ କ'ଣ କ'ଣ ସବୁ ନେବା ଉଚିତ, ମୁଁ ତ ଆପଣଙ୍କୁ ଆଗରୁ କହିଛି। ବର୍ତ୍ତମାନ ପୁଣି ଆଉ ଥରେ କହି ରଖୁଛି। ଭେନଫ୍ଲମ୍ ଦେବାବେଳେ ଆମର ସବୁ ସାଇଜ୍ର ଭେନଫ୍ଲମ୍ ନେବା, ସ୍ପିରିଟ୍ ନେବା, କଟନ୍ ନେବା, ରିଲାକ୍ସ ଅଏଣ୍ଟମେଣ୍ଟ ନେବା, ଡିଷ୍ଟିଲ୍ ୱାଟର୍ ନେବା, ସିରିଞ୍ଜ ନେବା, ତାପରେ ଆଉ ଟର୍ନିକେଟ୍ ବି ନେବା। ଏସବୁ ନେଇକି ପେସେଣ୍ଟଙ୍କ ପାଖକୁ ଆମେ ଆଗ ଯିବା। ଯିବା ପୂର୍ବରୁ ପେସେଣ୍ଟକୁ କାଉନସେଲିଂ କରିବା ନିହାତି ଦରକାର। ପେସେଣ୍ଟକୁ କାଉନସେଲିଂ କରିବା ପରେ ଆମେ ଭେନଫ୍ଲମ୍ ଦେବା ଦରକାର। ଭେନଫ୍ଲମ୍ କାହିଁକି ଦିଆଯିବ ନା, ଇଞ୍ଜେକ୍ସନ୍ ଦେବା ପାଇଁ ଦିଆହେବ, ସାଲାଇନ୍ ଦେବା ପାଇଁ ଦିଆହେବ, ନହେଲେ ଓଟି ଯିବା ପୂର୍ବରୁ, ଅପରେସନ୍ ଥିଏଟର୍ ଯିବା ପ୍ରିପାରେସନ୍ ପାଇଁକି ଦିଆଯିବ। ସେଥିଯୋଗୁଁ ଆମେ ଭେନଫ୍ଲମ୍ ଦେଉଛେ। ଏ ଯେଉଁ ଭେନଫ୍ଲମ୍ ଦେଉଛେ, ଟିକିଏ ଟିକିଏ ମିଷ୍ଟେକ୍ ପାଇଁକି ପେସେଣ୍ଟଙ୍କର ଯେଉଁ ଭେନଫ୍ଲମ୍ ଜାଗାରେ ଏତେ ଏତେ ବଡ଼ ଫୁଲି ଲାଲ ହେଇକି ଆସିଥିବ, ସେଇ ଲାଲ ହେଇକି ଯେଉଁ ଆସିଥିବ, ତାଙ୍କୁ ଆମେ ଥ୍ରମ୍ବୋଫ୍ଲେବାଇଟିସ୍ ବୋଲି କହୁଛେ। ସେଇ ଥ୍ରମ୍ବୋଫ୍ଲେବାଇଟିସ୍ କ'ଣ ପାଇଁ ହୁଏ ନା, ଆମେ ଏକରେ ପ୍ରପର୍ ଷ୍ଟେରିଲାଇଜେସନ୍ରେ ଦେବା ନାହିଁ, ଷ୍ଟେରିଲିଟି ଟେକ୍ନିକ୍ରେ। ଦ୍ୱିତୀୟରେ ଆମର ଡବଲ୍ ପ୍ରିକ୍ କଲେ ଇଞ୍ଜେକ୍ସନ୍ ଯେତିକି ଭେନ୍ରେ ଯିବ, ଆଉ ବାହାରେ ବି ଯିବ କିଛି ପରିମାଣରେ, ସେ ବି ସେଠି ସ୍ୱେଲିଂ ହେଇକି ଥ୍ରମ୍ବୋଫ୍ଲେବାଇଟିସ୍ କ୍ରିଏଟ୍ କରିବ। ତୃତୀୟରେ ଆମେ ଏ ଯେଉଁ ଭେନଫ୍ଲମ୍ ଦିଆଯାଉଛି, ପ୍ରତି 3 ଦିନରେ ଆମେ ଥରେ ଲେଖା ଚେଞ୍ଜ କରିବା ଦରକାର। ଏତିକି ନ କରିବା ଫଳରେ ଯେଉଁଠି ଆମର ଭେନଫ୍ଲମ୍ ଦିଆଯାଉଛି, ସେଇଠି ମାନେ ଥ୍ରମ୍ବୋଫ୍ଲେବାଇଟିସ୍ ହେଉଛି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ କେତେ ଗୁଡ଼ିଏ ନିୟମ ରହିଛି। ସେଥିଯୋଗୁଁ ଭେନଫ୍ଲମ୍ ତ ଆରେଞ୍ଜମେଣ୍ଟ କଲେ, ଯେତେବେଳେ ଭେନଫ୍ଲମ୍ ଦେବେ, ତା'ର ପୂର୍ବରୁ ଆମକୁ ପ୍ରିଲକ୍ସ ଅଏଣ୍ଟମେଣ୍ଟ 5 ମିନିଟ୍ ପୂର୍ବରୁ ଲଗାଇଦେବେ। ଲଗାଇଦେଲା ପରେ ପୁଣି ରେଡ଼ି କରୁ କରୁକା 5 ମିନିଟ୍ ହେଇଯାଇଥିବ, କାହିଁକି ନା ସେଇଟା ଆନାସ୍ଥେଟିକ୍ରେ ପରିଣତ ହେଇଯାଇଥିବ। ଯଦି ସେଇଟା ନଦେବା, ପେସେଣ୍ଟକୁ ଟିକେ କାଟିବ। ସେଥିଯୋଗୁଁ ଅଏଣ୍ଟମେଣ୍ଟ ଦେଇଦେଲେ, ତାପରେ ଆମେ ସବୁତକ ସରଞ୍ଜାମ ସଜାଡ଼ିଲା ବେଳକୁ 5 ମିନିଟ୍ ହେଇଯାଇଥିବ। ଆମେ ତାପରେ ଭେନ୍ ପ୍ରମିନେଣ୍ଟ ଦେଖିକି ଆମେ ଭେନଫ୍ଲମ୍ ଦେବା। ମନେ ରଖନ୍ତୁ, ଆମେ ଡବଲ୍ ପ୍ରିକ୍ କରିବା ନାହିଁ। ଡବଲ୍ ପ୍ରିକ୍ କଲେ ଆମେ ଯେତିକି ଭେନ୍ରେ ଯିବ, ସେତିକି ଟିକେ ବାହାରକୁ ଯିବ ଭାରି। ସେଥିଯୋଗୁଁ ଆମକୁ ସେଇଟାକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଆଉ ଭେନଫ୍ଲମ୍ ଯେତେବେଳେ ଆମେ ଦେବା, ଷ୍ଟେରିଲିଟି ଟେକ୍ନିକ୍ରେ ଦେବା। କ'ଣ ନା ଗ୍ଲୋଭ୍ସ ପିନ୍ଧିବା। ଗ୍ଲୋଭ୍ସ ପିନ୍ଧିକି ଆପଣଙ୍କ ପାଖରେ ଜଣେ ଆସିଷ୍ଟାଣ୍ଟକୁ ରଖିବେ। ତାମାନେ ସେ ସବୁତକ କଢ଼ାକଢ଼ି କରିକି ଯିବ। କେଉଁଠି ଆପଣ ଗ୍ଲୋଭ୍ସ ପିନ୍ଧି ସାରି କେଉଁ ଟଚ୍ କରିବେ ନାହିଁ। ଆଉ ଭେନଫ୍ଲମ୍କୁ ବି ଆପଣମାନେ ଦେଖୁଥିବେ, ଯେତେବେଳେ ସିଷ୍ଟର୍ମାନେ ଦେଇସାରିବେ, ସେଇ ବେଡ଼୍ ଉପରେ ରଖିଦେଉଥିବେ, ଖାଲି ଜାଗାରେ ଲୁଗା ଉପରେ ରଖିଦେଉଥିବେ। ଏଠି ସେଠି ରଖିଲେ ସେ ଯେଉଁ ଟିପ୍ରେ ବ୍ୟାକ୍ଟେରିଆ ଯାଇକି ଆମକୁ ବି ଥ୍ରମ୍ବୋଫ୍ଲେବାଇଟିସ୍ କରିବ। ଯେଉଁଟାକି ସେଇଟା ପ୍ରପର୍ ଷ୍ଟେରାଇଲ୍ ଟେକ୍ନିକ୍ରେ, କିଛି ନହେଲେ ଗ୍ଲୋଭ୍ସ କାଗଜ ଉପରେ ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତେଣୁକରି ଆମର ପ୍ରପର୍ ଷ୍ଟେରିଲିଟି ମେଣ୍ଟେନ୍ କରିବା ଦରକାର। ଆଉ ମାର୍କ କରୁଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ମାନଙ୍କରେ ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, ସବୁବେଳେ ଦେଖୁଥିବେ ସ୍ପିରିଟ୍, କେତେ ଜଣଙ୍କୁ ଭିଡ଼ ପଡ଼ିବ ବୋଲି ସ୍ପିରିଟ୍ ନେଉନାହାନ୍ତି। ସ୍ପିରିଟ୍ କଟନ୍ ଟିକେ ମପ୍ କରିକି, ଦୁଇଟା ସ୍ପିରିଟ୍ କଟନ୍ରେ ମପ୍ କଲା ପରେ ଇଞ୍ଜେକ୍ସନ୍ଟା ଦେବା ଦରକାର। ଆଜିର ଷ୍ଟୁଡ଼େଣ୍ଟମାନେ ଏମିତି ମାନେ ଅଳସୁଆ ହେଲେଣି, ସ୍ପିରିଟ୍ କିଏ ଯାଉଛି କିଏ, ଆଣୁଛି କିଏ? ପକେଟରେ ଯେଉଁ ତୁଳା ଥିବ, I M injection ତ ଦେଇଯିବ। ଏଇଟା ରଙ୍ଗ ଟେକ୍ନିକ୍। ଏଇଟା ଟିକେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ସମସ୍ତେ ସଜାଗ ହେଲେ ଗୋଟେ ରୋଗୀ ସୁସ୍ଥ ହେଇ ଘରକୁ ଫେରିବ। ତାପରେ ଆମେ ଭେନଫ୍ଲମ୍କୁ ପ୍ରତି 3 ଦିନରେ ଆମେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। ଯେଉଁ ଭେନଫ୍ଲମ୍ଟି ଆମେ ଦେଉଛେ, ହଁ, ସାଲାଇନ୍ ଯାଉଛି ବୋଲି ଆସିବାଠୁ ଯେ ଯିବା ପର୍ଯ୍ୟନ୍ତ 10 ଦିନ ଧରି ଗୋଟିଏ ଭେନଫ୍ଲମ୍ ଥିବ, ଥ୍ରମ୍ବୋଫ୍ଲେବାଇଟିସ୍ ହେବନି। କିଛି ନହେଲେ ଆମକୁ ତ ସ୍ପିରିଟ୍ କଟନ୍ ଟିକେ ମପ୍ କରିକି ସେଇଟା ଯଦି ଭଲ ଅଛି ବି, ସେଇଟା ତା ଚାରିପଟ ଯାକ ଆମକୁ ଷ୍ଟେରାଇଲ୍ ରଖିବା ପାଇଁ ସ୍ପିରିଟ୍ କଟନ୍ରେ ମପ୍ କରିବା, ନଚେତ୍ ସେଇଟା କାଢ଼ିକି ଆଉ ଗୋଟେ ଜାଗାରେ ଦେଇଦେବା। ଥ୍ରମ୍ବୋଫ୍ଲେବାଇଟିସ୍ ହେଲା ପରେ ପେସେଣ୍ଟ କେତେ କଷ୍ଟ ପାଏ। କେତେ କଷ୍ଟ ପାଇଲା ପରେ ସେ ପୁଣି ଯେଉଁଠିକି ଆସିଥିବ ସେଇଠି, "ସାର୍, ଦେଖନ୍ତୁ, ମୁଁ ଇଞ୍ଜେକ୍ସନ୍ ନେଇଥିଲି, ଏଇଠି ପଚିଗଲା, ଏଇଠି ପୁଜେଇଗଲା।" ସତ କଥା, ସେଇଠି ଇନଫେକ୍ସନ୍ ହେଇକି ପୁଜ ବାହାରେ। ଏମିତି ଯଦି ଭେନ୍କୁ ଏମିତି ଚାପିକି ଧରିବେ, ଧୀରେ ଧୀରେ ଯେଉଁଠି ଭେନ୍ ଫେନ୍ ଦିଆହେଇଥିବ, ସେଠି ପୁଜ ପାଣି ବାହାରିବ। ସେଥିଯୋଗୁଁ ଆପଣ ଏଇଟା ପ୍ରତି ଲକ୍ଷ୍ୟ କରିବେ। ଆଉ ମନେ ରଖିଥାନ୍ତୁ, ଯେଉଁ ଭେନଫ୍ଲମ୍ ଦେଲା ପରେ ଆମକୁ ଯେଉଁ ଜାଗାରେ ବାୟୋମେଡ଼ିକାଲ ୱେଷ୍ଟ ଅନୁସାରେ ଆମକୁ ଯେଉଁ ବକେଟରେ ଯାହା ପକାଇବା କଥା, ସେଇଟା ପ୍ରପର୍ ଟେକ୍ନିକ୍ରେ ପକାଇବା, ନଚେତ୍ ଆମର ହାୟର ଅଥରିଟିଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେଥିଯୋଗୁଁ ଏଇ ଯେଉଁ ସିଲି ମିଷ୍ଟେକ୍ଟା ଆମେ କରୁଛେ କିମ୍ବା ଦେଖୁଛେ, ତାକୁ ସଂଶୋଧନ କରିବା ପାଇଁକି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଛି। ଆଉ ଆପଣ ଭଲ ଭାବରେ ଦେଖିବେ, ବୁଝିବେ। ଏଇଟା କେବଳ ଯେ ଆମର ଷ୍ଟୁଡ଼େଣ୍ଟମାନଙ୍କ ପାଇଁକି, ଷ୍ଟାଫ୍ ନର୍ସଙ୍କ ପାଇଁ ଏଇଟା ନୁହଁ, ସମସ୍ତ ଲୋକ ଜାଣିବା ଦରକାର କ'ଣ କ'ଣ କରିଲେ ଆମର ଏଇ ବେମାରଟା ହେବ ନାହିଁ। ଦେଖିବେ, ଗୋଟେ ଗୋଟେ ପଛପଟେ ଆବୁ ହେଇକି ଆସିଥିବ। କାହିଁକି ହେଇଥିବ? ଷ୍ଟେରିଲିଟି ଟେକ୍ନିକ୍ରେ ଦେଇନଥିବେ, ପ୍ରପର୍ ପୋଜିସନ୍ରେ ଦେଇନଥିବେ। ଆଜିକାଲି ପିଲାମାନେ ଖାଲି ମାନେ ଫଲୋ କରୁନାହାନ୍ତି ସିନିୟରମାନଙ୍କୁ, ଯେଉଁଠି ମନେ ସେଇଠି ଦେଇ ଦେଉଛନ୍ତି। ଏଇଟାକୁ ଆପଣମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେଇମାନେ ସଜାଗ କରିବା ପାଇଁକି ସବୁବେଳେ ଯେଉଁଠିକି ପେସେଣ୍ଟ ନେଇକି ଯାଉଛନ୍ତି, ସେଇଟା ଲକ୍ଷ୍ୟ ରଖୁଥିବେ। ମୁଁ କ'ଣ ଭୁଲ କହିଲି? ଯଦି ଭୁଲ କହିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ମୋର ସଂଶୋଧନ ହେବି। ନାହିଁ ତ ଯଦି ଠିକ୍ କହିଥାଏ, ତାହେଲେ ଏଇଟା କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।